ଯାଉଛନ୍ତି ଅଛୁ ନହେଲେ କ'ଣ ଗାଡ଼ି ଘୋଡ଼ା କଥା ପାଗଳ ନା ଚକା ତ ଦବି ଯାଉଛି ପୁରା ନାଚି ଚକା ସେମିତିଆ ଆଗ ଚକା ପୁରା ଦବି ଯାଉଛି କହୁଥିଲି କୁନ୍ତୀ ମନ୍ଦିର କଥା ଖାଇବା ସାଙ୍ଗ ଗୁଡ଼ା ହେଇଥିଲେ ଗାଡ଼ି ଆଣିକି ମାସେ ତଳେ ଗାଡ଼ି ଆଣିକି ବଡ଼ ସଫ୍ଟୱେୟାର ଆଣିକି ଯାଇଥିଲେ ଗାଡ଼ି ଓଲଟି ପିଲା ମାନେ ସିଏ ଓହ୍ଲେଇ ପଡ଼ିଥିଲେ ଛାଡ଼ ପାଟି କରୁନି ସେ କଥା ଛୁଆମାନଙ୍କ ସାଙ୍ଗରେ ଆଇଲେ ପିକନିକ୍ ତାଙ୍କର ମାଇଣ୍ଡ ଠାକୁରଙ୍କୁ ଡାକ ପ୍ରଭୁଙ୍କୁ ଡାକ 22 ବର୍ଷର ହେଇଥିଲା ସିଏ କ'ଣ କଥା କହିବ ଏସି ଲଗେଇ ଯାଉଛି ଗାଡ଼ିଟା ସେଥିପାଇଁ ଯିବାରେ ଭୁଲି ଜାଣିପାରୁନି କି ଏସି ଏସି ଏଥିରେ କ'ଣ ଥଣ୍ଡାରେ ପୁଣି ଏସି ତାଙ୍କୁ କ'ଣ ହେଉଛି